କାଲି ପଫୁଲ ପଡିଲା ହଁ ହଁ କାଲି ଗୁଜୁରାଟ ପଡିଲା ଡାଳରେ କାଲି ପଳେଇବା ବା। ଏ ହେ ଆହୁରି ଦେଇଥାନ୍ତା ଆଉ ଯାହା ଟଙ୍କା 5-7 ହଜାର ଖର୍ଚ୍ଚ କରିନି ଆମେ ପିଛା ହଁ କରିଛି କିନ୍ତୁ ଆଉ ଦେଇଥାନ୍ତା ସେ ଟଙ୍କା ଭାରି ଦେଲା ବାଲା ହଁ ବା ଶଳା କଣ ଏମିତି ହଠାତ୍ ପଳେଇଲା ଏଇ ଯୋଉ ପୁନିଆ ପୁଅ କାଳେ ହେଇଛି ଆଦିତ୍ୟ ହଁ ପହର ଦିନ ତ ବଜାରରେ ଦେଖିଲି କି ମହାଦିଲଦାର ଟୁଆ ଟିକେ ତାକୁ ଟେକା ଟେକି କରିଦବ ମାଲ ସବୁ ଗଡେଇବ ତା ନମ୍ବର ନାହିଁ ତ ଭାରି ତା ନମ୍ବର ମୋ ପାଖରେ ନାହିଁ ହାଏ ନିତ୍ୟ ନା ଏଇ ବା ଆସୁଛି ହଜିଲା ବଳଦ ବାପା ମେନ୍ ଦିଲଦାର ଟୁଆ ପୁରା ଏଇ ତୋ କଥା ପଡୁଥିଲା ନା ବୁଝିଲୁ ଲକ୍ଷେ ବର୍ଷ ବଞ୍ଚୁ ଠାକୁର ତତେ ଲକ୍ଷେ ବର୍ଷ ଆୟୁଷ ଦେବେ ବୁଝିଲୁ ଇଏ ଟୋକା କଥା ଶୁଣିବୁ ମୁଣ୍ଡରେ ହାତ ଦବୁ ହଁ ଯୋଉ 15 ଦିନ ସେ ଗାଁରେ ରହିବ ଟଙ୍କା 5 ଲକ୍ଷ ଉଡେଇବ ଆସିଲା ପରଦିନ ପାଣ୍ଡା ଶୁଣି ମନ୍ଦିର ପଛପଟେ ଭୋଜି ଭାତ ଚାଲିଛି ପାଟଣୀ ଖାସିକି ମାଲ ଗଡୁଛି ଆଉ କିଛି ନହେଲେ ଏଇ ଟଙ୍କା 10,000 ଖର୍ଚ୍ଚ କରିଥିବ ଏଇଟା କଣ ଆସୁଛି ବଗୁଲିଆ ଯୋଉ ଦିନ ପହଞ୍ଚିଲା ଟଙ୍କା 2,000 ବଢେଇଦେଲା ଚିକେନ କର ବାପା ଆଉ ବାପା କଣ କମ କରୁଛି କି ଖାଲି ମଠ ଘରେ ବଇଛୁ ଯଜ୍ଞ ଖାତା ଖେଳା ହେଲା କିଏ କେତେ ଦେଇଛି କଣ କରୁଥିଲା ଇଏ ଅଛି ବୋଲି ମୁଁ ତା ମୁହଁରେ କହୁନି କିଏ 51 କହୁଛି 11 100 କି 500 ଦେଇ ବୁଢା 5,000 ଭାଇ ସିଏ ବି ଦିଲଦାର ଲୋକ ସିଏ ବି ଆରି ଭଳିଆ ଖର୍ଚ୍ଚ ବା ମା ମେନ୍ କଥା ନିତ୍ୟ ନା ଏଇ ଖର୍ଚ୍ଚି ଗୁଣଟା ଜେଜ ପାଖ ବୁଢା ପା ବଡ ମାଛ ଖାଇବା ଲୋକ ଗାଁକୁ ଛୁଆ ଆସିବେ ବେପାର କରିବାକୁ ଆଗ ବଡ ମାଛ ବୁଢା ଘର ଦେଖିଛି କ୍ଷେତ୍ରବାସୀ କ୍ଷେତ୍ରବାସୀ ନାଁ ଅଛି ନା ଅଛି ଜମିଦାର ଲୋକ ନା ହୁଁ ଆଉ ତାପରେ ଉପର ବାଲା ତାଙ୍କୁ ଦେଇଛି ନନା ମୁଁ କଣ କହୁଥିଲି କି କଣ କରିବା ଏଇ ଦେଖ ଖର୍ଚ୍ଚ କରିବା କଥା କହୁଛି ଆଉ ମାଲ ଫାଲ ପିଇବ ପଇସା ଖର୍ଚ୍ଚ କରିବା ଆମେ ପିଛା ବାଡେଇ ବି ଧରିକି ଗୋଟେ ସାନଟାକୁ ତୁ କଣ ଖର୍ଚ୍ଚ କରିବା କଥା କହୁଛୁ ଚୁପ୍ କାହିଁକି ଧଉଛୁ କଣ ଆମକୁ ଭାବୁଛୁ ମତେ କଣ ତୁ କଣ ଖାଇବୁ କଣ ନିତ୍ୟ ନା ବରା ଖାଇବୁ ଯଦି କହ ବରା ମଗେଇବୁ ହଉ ନିତ୍ୟ ନା ମନ ଖରାପ କଲା ସାଙ୍ଗେ ହଠାତ୍ ମନ ଖରାପ ଦଉ ତା ଖୁସିରେ ଗୋଟେ ସେ ଦଉଛି ସେ କଣ ଆଉ ହଉ ତାର ପାଇଁ ଏଇ ସ୍ନେହ ମମତା ତା ବାପା ଯେମିତି ଜେଜ ଯେମିତି ଅଛି ତାର ଏଇ ନୀତି ଅଛି ଯିଏ ଖାଇଛି ସେ ଖୋଇବ ଗୋଟେ ତାର ନାହିଁ ଗତ ଥର ମତେ ଦେଇଗଲା ଗୋଟେ କଣ କହିଲ ସେ କଣ ସେ ମଦ ନା ଟିଚର ସେ ଦାମିକା ମଦ ମୁଁ 8 ଦିନ ପିଇଛି ତାକୁ ରଖି ଟିକେ କରି ମତେ ଆଉ ସେ ଟାଇମରେ ଡାକିନ ସେ ଦିଏ ମୁଁ ମିଛ କାହିଁକି ହଉ ନା ହଁ କହୁନ 3ଟା ଦେଇଛି କଣ କରିବି 3,000 ଆରେ କାହିଁ ତୁ ରଖିଥାନ୍ତୁ କଣ ଖର୍ଚ୍ଚ ବାଚ କରିଥାନ୍ତୁ ହଉ ସେଟା ସ୍ନେହରେ ଦଉଛି ସେ କଣ ଆମେ ଝାଗର କଲ୍ୟାଣ ତାକୁ ଶୁଣେ ଦେଲା ଲୋକ ଦଉଛି ହଉ ସେଇ ଉପର ବାଲା ତାକୁ ସେମିତି ଦଉଥାଉ ଦଉଛି ବୋଲି ସେ ଦଉଛି ନା ଆଉ କଣ ଆଜିକାଲି ଏଇ ତମେ ପଫୁଲ କଥା କହୁନ ହେ ତା ନା ଧନା ଖାଇବୁ ହେଇ ଦେଖ ମତେ ଇଆଡେ ଭଗବାନ ହଉ ଦେଇ ଗୋଟେ ତାର ଖୁସି ହଉ ଆଉ ଶୁଣେ ବଡ ହିସାବରେ ଗୋଟେ କଥା କହି ମନେ ରଖ ରିକ୍ୱେଷ୍ଟ ଯେତିକି ଦିନ ଗାଁକୁ ଆସୁଛୁ ଘରକୁ ସମୟ ଦେ ଘର ଲୋକଙ୍କୁ ସମୟ ଦେ ପରିବାରକୁ ସମୟ ଦେ ଲୋକ ଗାଁରେ ଚିକଣିଆ କଥା କହିକି ମାରିକି ପଇସା ଖାଇଦେ ଆଉ ଗୋଟେ କଥା ଶୁଣୁ ଏଇ ଯୋଉ ମଦ ପାଣି ଛାଡେ ବୁଝିପାରୁଛୁ ସାନ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି ମଦ ପାଣି ତୁ ଛାଡେ କାହିଁକିନା ଏବେ ବାହାଘର ହେଇନି କାଲିକି ବାହାଘର ଆଉ ବୁଝିପାରୁଛୁ ପଇସା ଦି ପଇସା ସଞ୍ଚ ଆକୁ 5,000 ତାକୁ 10,000 କାହିଁ କଣ ଦରକାର କାହିଁ କଣ ପାଇଁ ଗୋଟେ କାହାକୁ ଯେତେ ନିଜର ହେଲେ ବି ଟଙ୍କାଟା କାହାକୁ ଦବ ନା ଆମେ ଯିବା ସେ ତ ଆଜି ଗାଁରେ ବୁଲୁ ମେନ୍ ଟୁଆଟା ଦିଲଦାର ଟୁଆ ସଞ୍ଜଳୁ ଦେଖା ହବା ଆଉ ରହିଲେ ହଉ ସେଥିରେ ବୋଲାବୁଲି କରୁ ଏଇ ଗୋକୁଳା ପୁଅ ଗାଁକୁ ହେଇଛି ସେ କାଲି ରାତିରେ ହେଲେ ବା ଯାଉ କି ଦିନ ଏପଟୁ ଯାଉ ଏପଟୁ ଗଲା ଏପଟୁ ଆକୁ ବର୍ତ୍ତମାନ ଆକୁ ଇଏ ଟଙ୍କା ଦବ ଇଏ ଟଙ୍କା ଦବ ସିଏ ବି ଦିଲଦାର ଟୁଆ ଆକୁ କଣ କଣ ବାଉଁଶରେ ଖାଲି ଟିକେ ଟିକେ ଓଜନିଆ ନା ଓ ମୋଟାଟା ଟିକେ